ଦିନ କ'ଣ କେମିତି ଗଡ଼ି ଯାଉଛି ଜାଣି ହେଉନି। କାଲି ସିନା ମାର୍କେଟ ଯାଇଥିଲୁ, ଡେରି ହେଇଗଲା, ତେଣୁ କିଣିକିରି ନେଇ ଆସିଥିଲୁ ଆମେ ଗୋଟେ ପାର୍ସଲ୍। ଆଜି କିନ୍ତୁ ଘରେ ରୋଷେଇ କରିଥିଲେ। ଆଜି କରିଥିଲି ପାଳଙ୍ଗ ଡାଲି, ମୁଗ ଡାଲି, ତା ସହିତ ଲାଉ, ଲାଉର କରିଥିଲି ଲାଉ ଦୟଣା, ଆଉ ମାଟି ଆଳୁ ଭଜା କରିଥିଲି। ତାପରେ ଉଲକୋବି ଆଳୁ, ତାକୁ ଉଲକୋବି ବିନ୍ ଛୁଇଁ ତାକୁ ବି ଭାଜି ଦେଇଥିଲି। ତାହେଲେ ଏତିକି ମୁଁ ରୋଷେଇ କରିଥିଲି। ବଢ଼ି ଟିକେ ଭାଜିକି ଚୁରି ଦେଇଥିଲି। ତେଣୁ ମୁଁ ମାନେ ମୁଁ ୟାକୁ ବାଢ଼ି ଦେଇଥିଲି। ମୋ ଘରେ ମୋ ହଜବେଣ୍ଡ କହିଲେ ଯେ କାଲି ସିନା 80 ଟଙ୍କାର ଗୋଟେ ଥାଳିଟା କରିଥିଲେ, ଯେଉଁଟାକି 8ଟା ଆଇଟମ୍ ମାନେ ଆମକୁ ଦେଇଥିଲେ, ତମେ ଆଜି ଯେଉଁ ଥାଳିଟା କରିଛ ଏଇଟାର ପ୍ରାଇସ୍ କେତେ ହେବ? ସେଇଠୁ ମୁଁ କହିଲି, କୁହନ୍ତୁ ଦେଖି କେତେ କ'ଣ ହେବ। ନା, ଏଇଟା ଯାହା ହେଲେ ବି ଘର ଖାଇବା, ଭାତ ଡାଲି ଟିକେ ହେଲେ ବି ଘର ଖାଇବାରେ ଯେଉଁ ଶାନ୍ତି, ଆଉ ସେଇ ଶାନ୍ତି କେଉଁଠି ନାହିଁ। କ'ଣ କହୁଛନ୍ତି ଆପଣମାନେ? ଯଦି ଆପଣମାନଙ୍କୁ ଠିକ୍ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।